ପାଇଁ ବିଜେପିର ହଲ୍ଲା ବୋଲ। ସମ୍ବଲପୁର ଆରଡିସି ଅଫିସ ଘେରାଉ ବେଳେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଧାନ କିଣାର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିବା ସହ ଗର୍ଜିଛନ୍ତି ଦଳର ପଶ୍ଚିମ ଓଡ଼ିଶାର ସବୁ ଆଗଧାଡ଼ିର ନେତା। ଆଉ ଏ ଚିତ୍ର ହେଉଛି ଗୋଟିଏ ସପ୍ତାହ ତଳର। କଳାହାଣ୍ଡିରେ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଶୁଭ ଦେବା ବେଳେ 70 ବିଧାୟକ ଓ ଗଣ୍ଡା ଗଣ୍ଡା ମନ୍ତ୍ରୀଙ୍କୁ ଧରି ବିକାଶର ବାର୍ତ୍ତା ବାଣ୍ଟିଥିଲେ ମୁଖିଆ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଦୁନ୍ଦୁଭି ପଶ୍ଚିମ ଓଡ଼ିଶାକୁ ରଣଭୂମିରେ ପରିଣତ କରିଛି। ପଶ୍ଚିମ ଓଡ଼ିଶାର ଗେରୁଆଗଡ଼ରେ ସବୁଜ ପାନା ଉଡ଼ାଇବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଦୁହିଁଙ୍କ ଫୋକସ୍ରେ ଚାଷୀ। ଓଡ଼ିଶା ସରକାର କାମ କରୁନାହାନ୍ତି ବୋଲିକି ଏଠିର ଲୋକ ଲୋକସଭା ନିର୍ବାଚନରେ ତାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ପ୍ରବେଶ କରି ଭିଡ଼ କରି ପଇସା ଦେଇକରି ପ୍ରଶାସନକୁ ଲଗେଇକରି ଭିଡ଼ କଲେ ପ୍ରବେଶ ହୁଏ ନାହିଁ। ଲୋକଙ୍କର ପ୍ରତି ସମ୍ବେଦନଶୀଳତା, ଲୋକଙ୍କର ସମସ୍ୟାର ସମାଧାନ, ଲୋକଙ୍କୁ ସମ୍ମାନ, ଏଇଟା କଲେ ଗୋଟେ ଦଳ ଗୋଟେ ଅଞ୍ଚଳରେ ପ୍ରବେଶ କରେ। ନବୀନ ବାବୁ ଓଲଟା ରାସ୍ତା ଧରିଛନ୍ତି, ସେ ଓଲଟା ରାସ୍ତାରେ ଆହୁରି ବଡ଼ ବିପର୍ଯ୍ୟୟ ହେବ। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୂକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଏବେ ନଜର ପକାନ୍ତୁ ପଶ୍ଚିମ ଓଡ଼ିଶାର ରାଜନୈତିକ ଗଣିତ ଉପରେ। 2019 ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଯାକ ଆସନରେ ବିଜୟ ବାନା ଉଡ଼ାଇଥିଲା ବିଜେପି। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ କଳାହାଣ୍ଡି ଲୋକସଭା ଆସନକୁ ଦଖଲ କରିବା ପରେ ପଦ୍ମଖାତାକୁ ଯାଇଥିଲା 24,86,000 ଭୋଟ, ଆଉ ଶଙ୍ଖ ହାତେଇଥିଲା 21,43,000 ଭୋଟ। ଦଳର ମୁଖିଆ ଦେଇଥିବା 21 ଆସନକୁ ହାତେଇବା ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଥିଲେ ପଶ୍ଚିମ ଓଡ଼ିଶା ଭୋଟର। ସେହିପରି 2017 ଜିଲ୍ଲା ପରିଷଦ ନିର୍ବାଚନରେ ଏହି 5ଟି ଲୋକସଭା ଅଧୀନରେ ଥିବା ଜିଲ୍ଲା ପରିଷଦଗୁଡ଼ିକରେ ଦମ୍ ଦେଖାଇଥିଲା ଗେରୁଆ ଦଳ। ଏମିତିକି କଳାହାଣ୍ଡିର 36 ଆସନରୁ 33 ଉଡ଼ିଥିଲା ବିଜେପିର ବିଜୟ ବାନା। ଏ ହେଉଛି ଲୋକସଭା ଓ ଜିଲ୍ଲା ପରିଷଦରେ ଗେରୁଆ ଦବଦବାର ହିସାବ। ପଶ୍ଚିମ ଓଡ଼ିଶାରେ ବିଜେପିର ଏହି ବିଜୟ ଗଣିତକୁ ଗଡ଼ବଡ଼ କରିବା ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିଛି ବିଜେଡି। କଳାହାଣ୍ଡି ପରେ ସୁନ୍ଦରଗଡ଼ରେ ମୁଖିଆଙ୍କୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛି। ପରେ ପଶ୍ଚିମ ଓଡ଼ିଶାର ଯେଉଁ ସ୍ଥାନରେ ଦଳର ଭୋଟ ହାର କମିଥିଲା ସେଠି ଖୋଦ୍ ଦଳର ମୁଖିଆ ସଭା କରିବାର ଯୋଜନା ହୋଇଛି। ଏପଟେ ପଶ୍ଚିମ ଓଡ଼ିଶାରେ ଅଟକିଥିବା ପ୍ରକଳ୍ପଗୁଡ଼ିକୁ ଆଗକୁ ନେବାକୁ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଯେଉଁ ଜିଲ୍ଲାଗୁଡ଼ିକରେ ସେମାନଙ୍କର ଭୋଟ ହାର କମିଯାଇଥିଲା, ସୁନ୍ଦରଗଡ଼ ଜିଲ୍ଲା ତ ବହୁତ ଗୁରୁତ୍ୱପୂର୍ଣ୍ଣ, କଳାହାଣ୍ଡି ଯେମିତି ସୁନ୍ଦରଗଡ଼ ଆହୁରି ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼ରେ ଏବଂ ଭୋଟ ବ୍ୟବଧାନ ଯଦି ଲୋକସଭାରେ ଦେଖିବେ ବହୁତ ଅଧିକା ହୋଇଯାଇଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଯେମିତି ବରଗଡ଼ରେ ଲୋକସଭାରେ କଂଗ୍ରେସ ବିଜେଡ଼ି ଜିତିଥିଲେ ମଧ୍ୟ ଆପଣ ଦେଖୁଛନ୍ତି ବିଧାନସଭା ଆସନ ସେ ସବୁ ପାଇଛନ୍ତି। ସେଇ ଭାବ ତାଙ୍କର ହୁଏତ ସେ ନଥାଇପାରେ, କିନ୍ତୁ କଳାହାଣ୍ଡି ନିଶ୍ଚିନ୍ତ ଭାବରେ ଅଛି, ସୁନ୍ଦରଗଡ଼ ତ ନିଶ୍ଚିନ୍ତ ଭାବରେ ଅଛି। ଆପଣ ମୟୂରଭଞ୍ଜ ଦେଖିବା ପରେ କରିବେ। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ପ୍ରତିଦ୍ୱନ୍ଦ୍ୱିତାର ପ୍ରଭାବ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିବା ବେଳେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତିନି ଦଳର ପ୍ରମୁଖ ନେତା। ନବୀନ ବାବୁ ନିର୍ବାଚନରେ ନିଜେ ଲଢ଼ିଲେ ବିଜେପୁରରେ ଏବଂ ତା ରିଜଲ୍ଟ ନବୀନ ବାବୁ ଦେଖିଲେ, ବିଜୁ ଜନତା ଦଳର ସରକାର ଦେଖିଲା, ବିଜୁ ଜନତା ଦଳ ଦେଖିଲା ଯେ ତାର ନବୀନ ବାବୁ ଲଢ଼ିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ପଶ୍ଚିମ ଓଡ଼ିଶାରେ ଜିତିକି ଗଲେ ଏବଂ ବହୁତ ଜାଗାରେ ବିଧାୟକମାନେ ଜିତିଲେ ଏବଂ ବହୁତ କମ୍ ଆସନରେ, ବହୁତ କମ୍ ମାର୍ଜିନରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ହାରିଲେ, ଏକଦମ କମ୍ ମାର୍ଜିନ। ନବୀନ ବାବୁଙ୍କର ନାଟକବାଜି 20 ଧରିକରି ଚାଲିଛି, ଆଉ କେତେ ବର୍ଷ ଚାଲିବ ଦେଖିବାକୁ ଅଛି। କିଛି ଫୋକସ୍ କରୁନାହାନ୍ତି ପଶ୍ଚିମ ଓଡ଼ିଶାରେ, କ'ଣ ଫୋକସ୍ କରୁଛନ୍ତି? ପଶ୍ଚିମ ଓଡ଼ିଶାରେ ତ ଚାଷୀଙ୍କର ଯେଉଁ ଭୟଙ୍କର ରୂପ ଦେଖେଇଲେଣି ସେମାନେ, ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି, ସେଥିପାଇଁ ଓଡ଼ିଶା ସରକାର ଦାୟୀ। ଇଏ ଫୋକସ୍ କ'ଣ କରିବେ? ଇଏ ତ ପଶ୍ଚିମ ଓଡ଼ିଶାରେ ସିଧା ମାଡ଼ ଖାଇବେ। ପଶ୍ଚିମ ଓଡ଼ିଶାକୁ ପ୍ରଥମ କଳାହାଣ୍ଡିକୁ ଗସ୍ତ କରିବାର କାରଣ ଏଇଟା ଥିଲା ଯେ କଳାହାଣ୍ଡିକୁ ସଦାବେଳେ ଏକଦା ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା କୁହାଯାଉଥିଲା ଏବଂ ସେ ଜମି ଜଳ ଯୋଗାଇ ଦେବା ପରେ ଲୋକଙ୍କ ହାତକୁ କିପରି କାମ ଆସିବ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା ଏବଂ ତା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇପାରିଛି କଳାହାଣ୍ଡି ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ଜିଲ୍ଲାରେ ବା ଅନ୍ୟାନ୍ୟ ସବୁ ଜିଲ୍ଲାକୁ ସେ ଗସ୍ତ ବିଗତ ଦିନରେ କରିଛନ୍ତି, ଆଗାମୀ ଦିନରେ ବି କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଚିପଟାଙ୍ଗ ମାରିଥିଲା ଶାସକ ଦଳ। 2019 ଲୋକସଭାର 21 ଆସନ ଜିତିବାର ଆହ୍ୱାନକୁ ପଶ୍ଚିମ ଓଡ଼ିଶାରେ ହିଁ ଝଟକା ଲାଗିଥିଲା। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ପଶ୍ଚିମ ଓଡ଼ିଶାର ରଣଭୂମିରେ ଆରମ୍ଭ ହୋଇଯାଇଛି ଘମାସାନ। ସମ୍ବଲପୁର ମଳୟ ଭୋଇ, ଭୁବନେଶ୍ୱର ସୁଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍।
गूगल प्ले स्टोर किंबा एप्पल ऐप स्टोर को जानतु अर्गस न्यूज टाइप करंतु आउ अर्गस ऐप डाउनलोड करंतु लाइव बुलेटिन न्यूज एवं अन्यान्य शो देखंतु आउ आम संगे जोडी होंतु तबे डेरी काहे की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबबेले लोकों को साथी रे।